ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହେଲ୍ଥ ଟିପ୍ସ ଉପରେ ଯେ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ ଏବଂ ଦିନସାରା କେମିତି ଫ୍ରେଶ୍ ଫ୍ରେଶ୍ ରହିବେ। ତ ଔଷଧ ସେବନ, ସ୍ୱାସ୍ଥ୍ୟ ସମସ୍ୟା ଓ ବିଭିନ୍ନ ଶୈଳୀଗତ କାରଣରୁ ସକାଳେ ବିଛଣାରୁ ଉଠିବା କଷ୍ଟକର ହୋଇଥାଇପାରେ। ତେଣୁ ଉଠିବା ସମୟକୁ ଲକ୍ଷ୍ୟରେ ରଖି ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଶୋଇବାକୁ ଚେଷ୍ଟା କରିବା ଉଚିତ। ରାତିରେ 7ରୁ 9 ଘଣ୍ଟା ଶୋଇବା ଉଚିତ। ବିଛଣାକୁ ଯିବାର କିଛି ଘଣ୍ଟା ପୂର୍ବରୁ ଲ୍ୟାପଟପ୍ ଓ ଫୋନ୍ ବ୍ୟବହାର ନ କରିବା ଉଚିତ। ନିଦ୍ରାହୀନତା ଦୂର କରିବା ପାଇଁ ଶୋଇବାର 6 ଘଣ୍ଟା ପୂର୍ବରୁ କ୍ୟାଫିନ୍ ପାନୀୟ ପିଅନ୍ତୁ ନାହିଁ। ଦିନବେଳେ ଶୁଅନ୍ତୁ ନାହିଁ। ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ପର୍ଯ୍ୟାପ୍ତ ଶକ୍ତି ମିଳେ ନାହିଁ ଓ ଶରୀର ମାନ୍ଦା ହୋଇଯାଏ। ତେଣୁ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ସକାଳେ ବିଛଣାରୁ ଉଠିବା ନିମନ୍ତେ କେତେକ ଉପାୟ ଅବଲମ୍ବନ କଲେ ତାହା ଦୂର କରାଯାଇପାରିବ। ଏବେ ଦେଖିବା। କେବଳ ଗୋଟିଏ ସମୟର ଆଲାରାମ ଦେଇ ବିଛଣାଠାରୁ ଦୂରରେ ରହିବା ଉଚିତ। ଉଠିବା ମାତ୍ରେ ସୂର୍ଯ୍ୟାଲୋକ ପାଇବା ପାଇଁ ଝରକା ଖୋଲିଦେବା ମଧ୍ୟ ଉଚିତ କିମ୍ବା ବାହାରେ କିଛି ସମୟ ଚଲାବୁଲା କଲେ ମଧ୍ୟ ଆଳସ୍ୟପଣ ଦୂର କରିବା ପାଇଁ ସହଯୋଗ ହୋଇଥାଏ। ତ କିଛି ମିନିଟ୍ ବ୍ୟାୟାମ କରିବା ଦ୍ୱାରା ମଧ୍ୟ ଆମ ଶରୀର ଫ୍ରେଶ୍ ଲାଗିଥାଏ। ଏହିସବୁ ଉପାୟ ଯଦି ଆମେ ଅବଲମ୍ବନ କରିବା, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବା ସହିତ ଦିନସାରା ଆମକୁ ଫ୍ରେଶ୍ ଲାଗିବ। ତ ଏହିସବୁ ଉପାୟ ଅବଲମ୍ବନ କରିବା ପରେ ମଧ୍ୟ ଯଦି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।